ପମ୍ପର କିଭଳି ଲୁଟ୍ ଯୋଜନା ଚାଲିଥିବା ବେଳେ ଏହାକୁ ପଣ୍ଡ କରିଛି ପୋଲିସ। ଏନେଇ ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଚାରିଜଣ ଡକାୟତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଚାରିଜଣ ଫେରାର ହୋଇଯାଇଛନ୍ତି। ଡକାୟତମାନେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବଣ୍ଡିକୋଟ ପଞ୍ଚାୟତର ପ୍ରଧାନୀଗୁଡ଼ା ସ୍ଥିତ ଏସ୍ଆର୍ ପେଟ୍ରୋଲ ପମ୍ପରୁ ଡକାୟତ କରିବାକୁ ଯୋଜନା କରୁଥିବା ବେଳେ ଏହାକୁ ପଣ୍ଡ କରାଇଥିବା ନେଇ ଡିଏସ୍ପି ପବିତା ତ୍ରିପାଠୀ କହିଛନ୍ତି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପ୍ରଧାନୀଗୁଡ଼ା ଢାବା ନିକଟରେ ଥିବା କାଛୁବାଡ଼ ଭିତରେ ଟର୍ଚ୍ଚ ଲାଇଟ୍ ଲଗାଇ ମଦ୍ୟପାନ କରିବା ସହିତ ଏସ୍ଆର୍ ପେଟ୍ରୋଲ ପମ୍ପରୁ ଲୁଟ୍ କରିବା ନେଇ ସୂଚନା କରୁଥିଲେ। ଏ ସମ୍ପର୍କରେ ପୁଲିସକୁ ବିଶେଷ ସୂତ୍ରରୁ ଖବର ମିଳିବା ପରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ରାମେଶ୍ୱର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଅତର୍କିତ ଚଢ଼ାଉ କରାଇଥିଲା। ପୁଲିସକୁ ଦେଖିବା ମାତ୍ରେ ଚାରିଜଣ ଦୁର୍ବୃତ୍ତ ଚମ୍ପଟ ମାରିଥିବା ବେଳେ ଅନ୍ୟ ଚାରିଜଣଙ୍କୁ କାବୁ କରିବାରେ ପୁଲିସ ସଫଳ ହୋଇଥିଲା। ଏଥିସହ ଘଟଣାସ୍ଥଳରୁ ପୁଲିସ ଲୁହା ରଡ୍, ଗୋଟିଏ କାତି, ଦୁଇଟି ମୋବାଇଲ ଏବଂ ଫିଙ୍ଗା ଜବତ କରିଥିଲା ପୁଲିସ। ଦୁର୍ବୃତ୍ତଙ୍କୁ ପଚରା ଉଚରା କରିବା ପରେ ସେମାନେ ଏସ୍ଆର୍ ପେଟ୍ରୋଲ ପମ୍ପରୁ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ ବୋଲି ସ୍ୱୀକାର କରିଥିଲେ। ଏନେଇ ପାପଡ଼ାହାଣ୍ଡି ଥାନାରେ ଏକ ମାମଲା ରୁଜୁ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଳନା କରାଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।